तो नमस्कार, आज है 5 सेप्टेम्बर टीचर्स डे। आज किसी चली बोधे हड़ी कौन चलती? हाय हेलो नमस्कार, आज गोटे बहुत बड़ पवित्र दिन गुरु दिवस। आम गुरु को पूजा करने आम गाँव रु भुवनेश्वर आसचु। आम सारे वर्तमान सुटिंग अच्छा टीवी सुटिंग आसतु। आमर आउ कि पिला भी बहुत परिश्रम करके जाते हैं ड्रेस आने को ड्रेस आसी अल्प धन विकल मन तीन वर्ष लॉकडाउन आमको पूरा परिस्थिति खराब कर अवस्था देखा मैंने जहाँ हूँ पार्पर्त आम ग्रुप आम मंच मंजरी कौन ओडिसा ऑल स्टाफ अच्छुता भाई राम भाई शील भाई पहुँचले आउ जन भाई आम घर कथा सार को खोजु ना सार दिन सार ना कुआडे पेंट गुटे आसा सार्ट गुस पूरा टाइटनिक हीरो साइज लेकिन जितने से आसिक अंटा मापी बोगी जमाटा पूरा बढ़िया किए कहला सब चौस्टा दीदी मान एंट्री हाय तांको हाय बाबू भाया देखा बाबू भाया लुकटा आस पुराना पैंट सार्ट फपाट दे पुराना पैंट सार्ट फपाट दे नुआ सार्ट पिंधे थे फपाट दमु नुआ गर्ष सार मानते रिस्पेक्ट रही ना सब पवित्र दिन रे सब गुरु भितर छात्र सब गुरु गोटे पेंट सार्ट दे पार आम गुरु कहते पुराणा पेंट सार्ट पिंधिक आडजस्ट करदेव ये सब लज्जा कथा फोटो आस बर जाति भाया चलती ना कौन गुरु दिवस बैकग्राउंड गीत बजी सोनई फोनई बाजु थो बैकग्राउंड रे आइ धई धई आछ तो
ଏବେ ପୂଜା ଆରମ୍ଭ ହବ। ପୂଜା କରିସାରି ବାହାରେ ଛିଡ଼ା କରିଦେବୁ ଭଲ ପାଣି ଗଭର୍ଣ୍ଣମେଣ୍ଟ ପାଇଁ ହୁଳି ହୁଳି ପକଉନ। କଣ ବମ୍ ଭଳି ଭଳିଆ ଫିଲିଙ୍ଗ ଆଇଲାଣି ମୋତେ ସାର। ଆମର ପୂଜା ହେଉଛନ୍ତି କି କଥା ଗୁଡ଼ା। ହଁ ହ୍ୱାଇଟ୍ ସାର୍ଟ ମୁଁ ବି ଟିକେ ପକେଇବି ସବୁବେଳେ ମୁଁ ବି ଟିକେ ପକେଇ ଦେଇ ବଳିବାକୁ ତମେ ଦିଅ କ୍ୟାମେରାମ୍ୟାନ୍ ଚେଞ୍ଜ ଆହା ସେ ଛୁଆ ଧରିଛି ଥାଉ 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 ଧର ତାକୁ ସାର୍ଟଟା ବର୍ତ୍ତମାନ ନଷ୍ଟ ହେଇଯାଇଛି ହଳଦୀ ପଡ଼ିକି କିଛି ନାହିଁ ଶୁଭ ସେଟା ଏବେ ଆରମ୍ଭ ହବ ମିଠା ଟାଇମ୍। ପୁଅ ଖୁଜୁରୁଣି ମିଠାକୁ ଟିକେ ଜୁମ୍ ମାରିବା କଣ ତମେ ହାତଟା ଉଠଉନୁ ଏମିତି ଜୁମ୍ ମାରି ପଡିବ ତମ ଦେହରେ ଟିକେ ଲଗେଇ ଦବା ସିନ୍ଦୁର। ପ୍ରଥମେ ମୋର ଯେଉଁ ଗୁରୁମାନେ ଅଛନ୍ତି ସେ ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇବି। କାହିଁକି ନା ସମସ୍ତେ ଜାଣିଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୀ ଶ୍ରୀ ଗୁରୁବନ୍ଧନ। ଏବଂ ମୋ ଗୁରୁମାନଙ୍କର ଆଶୀର୍ବାଦ ଯୋଗୁଁ ମୋତେ ବି ମୋ ଛୁଆମାନେ ସବୁ ଗୁରୁ ବୋଲି ଭାବୁଛନ୍ତି। ମୁଁ ବି ସେତେ ବଡ଼ ଗୁରୁ ନୁହଁ, ଖାଲି ଟିକେ ଟିକେ କ'ଣ ଶିଖଉଛି ବୋଲି ଗୁରୁ। ତେଣୁ ମୋର ଯେଉଁମାନେ ଗୁରୁ ଅଛନ୍ତି ସେମାନେ ମଧ୍ୟ ଯେଉଁମାନଙ୍କ ପାଇଁ ଏ ଗୁରୁ ଦିବସ ସେମାନଙ୍କୁ ଆମେ ସମସ୍ତେ ଭୂମିଷ୍ଠ ପ୍ରଣାମ ଜଣାଉଛୁ। ଆଉ ଯାହା ହଉ ବହୁତ ଖୁସି ଲାଗିଲା, କ'ଣ ନା ବହୁତ ବହୁତ ଦୂରରୁ ଆସିକିରି କେତେ କେତେ ବାଟ, କାହାର 300 କିଲୋମିଟର 250 କିଲୋମିଟର 400 କିଲୋମିଟର ଦୂରରୁ ବି ଆସିକିରି ପିଲା ଆସି ଭୁବନେଶ୍ୱର ଉପରେ ପହଞ୍ଚି ପାରିଛନ୍ତି ମୋ ପାଖରେ। ସେଥିପାଇଁ ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼ାଇକିରି ସବୁବେଳେ ରଖିଥାନ୍ତୁ, ତାଙ୍କ ପରିବାର ସୁସ୍ଥରେ ରୁହନ୍ତୁ, ସେ ନିଜେ ସୁସ୍ଥରେ ରୁହନ୍ତୁ। ଏଣେ ଯେ ଟିକେ ଟିକେ ପିଲାମାନଙ୍କୁ ସବୁ ଆଣିକିରି ଆସିଛନ୍ତି ମୋ ପାଖକୁ, ତେଣୁ ସବୁବେଳେ ମୋ ଆଶୀର୍ବାଦ ସହିତ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ତାଙ୍କ ଉପରେ ରହୁ। ଆଉ କ'ଣ କହିବା ସାର୍, ଏତିକି ଜାଣିବାର ଥିଲା ଯେ କେମିତି କ'ଣ ଲାଗିଲା ଆମର ଟିକେ ପ୍ରୟାସ। ଏଇଟା ତ ମାନେ କେମିତି ଲାଗିଲା କ'ଣ କହିହେବ, ଯେଉଁ ପିଲାମାନଙ୍କର ଯେଉଁ ପରିଶ୍ରମ ଏଇଟାକୁ ବଖାଣି ହେବନି, କାରଣ ସେତିକି ଇଣ୍ଟରେଷ୍ଟ ଅଛି। ଆଉ ଯେଉଁ ପିଲାମାନେ ମଧ୍ୟ ବାହାରେ ଅଛନ୍ତି ମୋବାଇଲ ଯୋଗେ ମଧ୍ୟ ମିସ୍ କରିଛନ୍ତି, ସେ ପିଲାମାନଙ୍କୁ ଆଉ ମୋତେ ଦେଖୁଥିବା ମୋ କଥା ଶୁଣୁଥିବା ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଢେର ସାରା ଆଶୀର୍ବାଦ। ସେମାନେ ଭଲରେ ରୁହନ୍ତୁ ଏବଂ ସାରା ପରିବାର ତାଙ୍କର ଖୁସିରେ ରହୁ। ଆଉ ଏଇ ଯେଉଁ ମହାମାରୀ ଅଛି ତାଙ୍କ ମାନେ ପାଖ ରମାଡ଼ୁ, ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ପୁଣି ଥରେ ମଞ୍ଚକୁ ଫେରିକିରି ନିଜ ନିଜର କଳା ପ୍ରଦର୍ଶନ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଖୁସି ବାଣ୍ଟୁ। ଆଉ ଆମ ଆଇଡ଼ିଟାକୁ ଟିକେ ସବସ୍କ୍ରାଇବ୍ ଲାଇକ୍ ଟିକେ ସେୟାର ଟିକେ କରିବି, ନାଲି ବଟନ୍ ଟିକେ ଟଙ୍ଗ ଟଙ୍ଗ କରିଦେବେ, ଏମିତି ଆଡ଼େଇ ଦେଇକିରି ପୁଣି ନେକ୍ସଟ ଝିଅ ତିଆରି କରୁଛି ଆସନ୍ତା ଗୁରୁ ଦିବସକୁ ଇଏ ପୂଜା କରିବ। ଆମ ତାପରେ ଏପଟେ ଇଏ ଆମ ହିରୋ ହିରୋଇନ୍ ଅଛି ବା ହିରୋ ହିରୋଇନ୍ ଫିକ୍ସ ହିରୋ
ବନ୍ଦେ ମାତରମ୍ ଗୀତରେ ବାହାରିବେ।